ଆସିବା ଆଗରୁ ତମେ ଭାବିକି ଆସ ଭାଇ। ସକାଳୁ 8ଟା ବେଳୁ ତମେ ଜର୍ଣ୍ଣି ଷ୍ଟାର୍ଟ କର। ଚଢ଼ିକି ଆସୁଛ ଉପରକୁ। ତମେ ଦେଖ ତାଙ୍କର ଅବସ୍ଥା, ପଡ଼ିକି ଭାଇ ସେଠି ପଡ଼ିଗଲେ ଏବଂ ତାଙ୍କର ଫୋନ୍ ବି ଭାଙ୍ଗିଗଲା। ତମେ ସମସ୍ତେ ଜାଣିଥିବ ଗାଜଲବାଡ଼ରେ କେତେ ହାତୀ। ଗୋଟେ 10 ଜଣ ତ ହାତୀ ଆଗରେ କିଏ ରାଜ ହେଇପାରିବ ନାହିଁ ନା। ନମସ୍କାର ସାଙ୍ଗମାନେ, ମୁଁ ତମ ଭାଇ ରାଇଡର ଫିରୋଜ। ମୁଁ ତମ ପାଇଁ ଆଜି ଏହି ଭିଡ଼ିଓରେ ଏକ୍ସପ୍ଲୋର କରିବି ଏକ ହିଡେନ୍ ୱାଟରଫଲ୍। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ ଯେଉଁ ହିଡେନ୍ ୱାଟରଫଲ୍ ଡିସ୍କଭର ହେଇଥିଲା, ଆକ୍ଚୁଆଲି ଭାଇ, ତମେ କେମିତି ଜାଣିଲ ଯେ ଆମେ ଏଇଠି ଗୋଟେ ୱାଟରଫଲ୍ ଅଛି ଗଲ? ଏଇ ଆଗରେ ଗୋଟେ ଗାଁଟେ ଅଛି, ହେଲା କି? ଆଜ୍ଞା। ସେ ଗାଁକୁ ଥରେ ଆମେ ଯାଇଥିଲୁ। ଗଲାବେଳେ ରାସ୍ତାରେ ଦେଖିଲୁ ଯେ ସେଇଠି ଗୋଟେ ମାନେ ଝରଣା ସାଉଣ୍ଡଟା ହଉଛି। ହୁଁ ହୁଁ ସେଇଠି ଆମେ ଯାଇଥିଲୁ, ସେଠି ଦେଖିଲୁ ଆଉ। ଭାଇ ଯାଇ ଡିସ୍କଭର କରିଥିଲେ ତ ଆମକୁ କହିଥିଲେ, ଭାଇ ଯିବା ଚାଲ ମିଶିକି। ଆଜି ଯାଉଛୁ ଆମେ, ଦେଖିବା, ଡିସ୍କଭର କରିବା, ଆପଣ ବି ଦେଖିବେ। ବର୍ତ୍ତମାନ ଆମେ ଯାଉଛୁ ଯେଉଁ ହିଡେନ୍ ୱାଟରଫଲ୍ଟେ ଅଛି ଆଉ ସେଇ ଡେଷ୍ଟିନେସନକୁ ପହଞ୍ଚିବା ପାଇଁ ପାଖାପାଖି ଆଉ ଗୋଟେ 3ରୁ 4 କିଲୋମିଟର ଅଛି। ଆମେ ଅଲରେଡ଼ି 2ରୁ 3 କିଲୋମିଟର କ୍ରସ୍ କରି ଆସିଲୁଣି ଚଲା ରାସ୍ତାଟେ। ବାଇକ୍ ଆମର କାର୍ସ ଗୁଡ଼ା ସବୁ ପଛରେ ରଖିଦେଇଛୁ। ଏ ରାସ୍ତାଟା ବର୍ତ୍ତମାନ ଭଲ ନାହିଁ ଆଉ ଏକ୍ସପ୍ଲୋର ହେଲା ପରେ ଆଗକୁ ନିଶ୍ଚିତ ଭାବରେ ଭଲ ରାସ୍ତାଟେ ହବ। ଆପଣମାନେ ଏମିତି ଭିଡ଼ିଓରେ ବନି ରୁହନ୍ତୁ ଆଉ ଏମିତି ଆଉ କିଛି କିଛି ଏନ୍ଜୟ ମୋମେଣ୍ଟସ୍ ଗୁଡ଼ା ଆମେ ଭିଡ଼ିଓ ଥ୍ରୋରେ ଆପଣଙ୍କୁ ଦେଖେଇବୁ। ସିମନ ଭାଇ, କ'ଣ କହିବ କୁହ। ଆକ୍ଚୁଆଲି ଆଉ ଏଇଠୁ ଆହୁରି ୱାଟରଫଲ୍ଟା 4 କିଲୋମିଟର ରହିଲା। ଆମେ 3 କିଲୋମିଟର ଅଲରେଡ଼ି ଚାଲିକି ଜଙ୍ଗଲ ଭିତରେ ଆସି ସାରିଲୁଣି। ତ ମାନେ ଏଇଠୁ 7 କିଲୋମିଟର ହେଇଯିବ ୱାଟରଫଲ୍ଟା। ତ ଯାଉଛୁ। मेहनत का फल मीठा होता है। ଆକ୍ଚୁଆଲି 5 କିଲୋମିଟର ଚାଲିଲା ପରେ ଗୋଟେ ବଢ଼ିଆ ଜାଗାରେ ପହଞ୍ଚିଛୁ ଭାଇ। ତମେ ଆକ୍ଚୁଆଲି ଭ୍ୟୁକୁ ଏନ୍ଜୟ କର। ଆକ୍ଚୁଆଲି ଯେଉଁ ଆପଣମାନେ ଭ୍ୟୁ ଦେଖିଲେ, ତ ସେଇଠି ଆମେ 10 ମିନିଟ୍ ଟାଇମ୍ ସ୍ପେଣ୍ଡ କଲୁ। ବର୍ତ୍ତମାନ ଏବେ ଆଗକୁ ଯାଉଛୁ, ଆହୁରି 3 କିଲୋମିଟର ଅଛି। ଆମେ 4 କିଲୋମିଟର ପଳେଇ ଆସିଲୁଣୁ। ଆମର ଡେଷ୍ଟିନେସନ୍ ତ ମେନ୍ ହେଉଛି ଆମର ୱାଟରଫଲ୍। ଆମେ ସେଠୁ ପହଞ୍ଚିବୁ ଯେମିତି ସେମିତି ବେଗା ବେଗି ଯାଉଛୁ, ଯଦ୍ୱାରା କି ପହଞ୍ଚିକି ଟାଇମ୍ ଥାଉ ଥାଉ ଫେରିବୁ, ନହେଲେ ଅନ୍ଧାର ହେଲେ ବହୁତ ଇସ୍ୟୁସ୍ ହବ। ଲାଇଟ୍ ପୁରା ନାହିଁ। ଘଞ୍ଚ ଜଙ୍ଗଲ ଭାଇ। ଘଞ୍ଚ ଆକ୍ଚୁଆଲି ଜଙ୍ଗଲ ଏଇଟା ପୁରା ସାଡୋ ଫରେଷ୍ଟ ଯୋଉ କୁହନ୍ତି, ସେମ୍ ଟୁ ସେମ୍ ସେମିତି, ତାଠୁ କିଛି ଡିଫରେନ୍ସ ନାହିଁ। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟିକୁ ଜମା ସ୍କିପ୍ କରିବେନି। ଏମିତି ଭିଡ଼ିଓରେ ବନି ରୁହନ୍ତୁ। ଏମିତି ସୁନ୍ଦର ସୁନ୍ଦର ଆମେ ଭ୍ୟୁ ଦେଖେଇବୁ, ତା ସହିତ ଏମିତି ଟ୍ରାକିଂ ରୋଡଟି ଦେଖେଇବୁ। ତାପରେ ଆମେ ଶେଷରେ ଆମେ ସେ ଡେଷ୍ଟିନେସନ ପ୍ଲେସ୍ରେ ପହଞ୍ଚିକି ତାର ମଧ୍ୟ ସୁନ୍ଦର ସା ନଜର ଆମେ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ସେ ପର୍ଯ୍ୟନ୍ତ ବନିକି ରହିବେ। ରିସ୍କ ତ ଅଛି ଭାଇ। ଆକ୍ଚୁଆଲି ଆପଣମାନେ ଆସନ୍ତୁ, ଲେଡ଼ିଜ୍କୁ ମୁଁ ରିକମେଣ୍ଡ କରିବିନି। ଆପଣ ବଏଜ୍ ଗ୍ରୁପ୍ ହେଇକି ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ପୁରା ଜଙ୍ଗଲ ଭିତରେ ରାସ୍ତା, ସେତିକି କିଛି ଡେଭଲପ୍ ନାହିଁ ରାସ୍ତା। ତ ଆପଣ ତ ଦେଖୁଛନ୍ତି, ରୋଡ଼ ଏତେ କଣ୍ଡିସନ୍ ଠିକ୍ ନାହିଁ। ସେପଟେ ମା ମାନେ ବି କାମ କରୁଥିଲେ, ଆମେ ପଚାରିଲୁ। ଏପଟେ ଆଉ ଦୁଇ ତିନିଟା ଗାଁ ବି ଅଛି, ଚଲାପଥ ପୁରା ଅଫରୋଡ଼ିଂ ଅଛି, ତ ପଚାରିଥିଲୁ। ଆମେ ପ୍ରାୟ 5 କିଲୋମିଟର ଆସିଲୁଣି, କିନ୍ତୁ କୌଣସି ଭଲ ରୋଡ ନାହିଁ। ଆଉ ଗାଁ ଲୋକ ବି କହୁଥିଲେ କି ତିନିଟା ଗାଁ ଆର ପାରି ଅଛି। ତାଙ୍କେ କୋଉ ପ୍ରକାର ତାଙ୍କର ଜୀବନ ବାହନ କରୁଛନ୍ତି ସେଇଠି, ଲାଗୁଛି ଆମକୁ ବହୁତ କଷ୍ଟକର ହେଇଥିବ। ପୁରା ରୋଡ଼ କଣ୍ଡିସନ୍, ପୁରା ଜଙ୍ଗଲ, ଜଙ୍ଗଲ ଭିତରେ ଭାଇ। ଯାଇକି ଲୋକ ରହୁଛନ୍ତି। ଗୋଟେ ଆଶ୍ଚର୍ଯ୍ୟ କଥା। ଆକ୍ଚୁଆଲି ୱାଟରଫଲ୍ ତ ଆମେ ରୋଡ଼ ଜଣା ନଥିଲା, କିନ୍ତୁ ରାଜ ଭାଇକୁ ମୁଁ କହିଥିଲି ଯିବା ଟାଇମ୍ କାଢ଼ିକି। ମୁଁ କିନ୍ତୁ ଟାଇମ୍ କାଢ଼ିକି ପଳେଇ ଆସିଲି। ରାଜ ଭାଇ ବି କହିଲେ, ହଉ ଆଜି ମୁଁ ଫ୍ରି ଅଛି, ଆସେ ଯିବା। ତ ଯାଉଛୁ। ରାଜ ଭାଇ, thank you so much, ଆଜି ଟାଇମ୍ କାଢ଼ିକି ଆସିଛ। ଆଉ ଆଗକୁ ଯିବା, ହେଲେ ରୋଡ଼ ପୁରା କଣ୍ଡିସନ୍ ପୁରା ବେକାରୀ ଅଛି ନାଇଁ? ରୋଡ ଏମିତି ହିଁ ଅଛି। ହଁ। ପହଞ୍ଚିବା ଯାଏ ଏମିତି ହିଁ ରୋଡ। ହଁ, ହଉ, ଚାଲ। ଭାଇ, ବହୁତ ହାଲିଆ। କଣ ସମାଜ ଟିକେ କଣ ବି କହ, ହାଲିଆ ଆଇଲୁ ନା କଣ? ମୁଁ ତ ଏ ରାସ୍ତାରେ ଚାଲି ଚାଲି ତ ଦେଖିଲ, ଆମର ଅବସ୍ଥା ପୁରା ଖରାପ ହେଇଛି, ଝାଳ ହେଇଯାଇଛି ପୁରା। ଆଉ ଭାଇର ଗୋଡ଼ ତ ଦେଖିବ, ପୁରା ରକ୍ତ। ପୁରା ମାଡ଼। ପୁରା ରକ୍ତ। ଦେଖିଆ ଆହୁରି କେତେ କଷ୍ଟ କଲା ପରେ ଡେଷ୍ଟିନେସନକୁ ପହଞ୍ଚୁଛେ। ଆଉ ଶାନ୍ତନ, ହାଲିଆ ନା ପୁରା? ବହୁତ ପରିଶ୍ରମ ଭାଇ, ହେଲେ କ'ଣ କରିବା? ଡେଷ୍ଟିନେସନ ଜାଗାରେ ପହଞ୍ଚିବାକୁ ଗଲେ ଟିକେ ପରିଶ୍ରମ କରିବାକୁ ପଡ଼ିବ। ଦେଖାଯାଉ ପୁଣି ଏ ପରିଶ୍ରମଟା କେତେ ସମୟ ପର୍ଯ୍ୟନ୍ତ ଜାରି ରହୁଛି। ହଉ ଚାଲୁ। ଆମେ ଆକ୍ଚୁଆଲି ପୁରା 6 କିଲୋମିଟର ହବ ତ ସନୋଜ? 6 କିଲୋମିଟର ପାଖାପାଖି ପଳେଇ ଆସିଲୁଣୁ। ଖାଲି ଡାଉନ୍ 6 କିଲୋମିଟର, ଆହୁରି ଚଢ଼ିଲା ବେଳେ। ଚଢ଼ିଲା ବେଳେ ଆକ୍ଚୁଆଲି ଭାଇ, ସବୁ ଆଜି ଏଇଠି ସୁଇସାଇଡ୍। ସନୋଜ, କେମିତି ଡାଉନ୍ ଟିକେ କହ। ଡାଉନ୍ ତ ବି ମତେ ସହଜ ଲାଗୁଛି, କିନ୍ତୁ ପରେ ଆସିଲା ବେଳେ କ'ଣ ହବ ମୁଁ ବୁଝିପାରୁନି। ଭାଇକୁ ତ ଆଉ କିଛି ଟେନସନ ନାହିଁ, ଫିଟନେସ୍ ତାଙ୍କେ ନିଜର ମେଣ୍ଟେନ୍ କରିକି ଅଛନ୍ତି। ଭାଇରେ, ଫିଟନେସ୍ ଥିଲେ ବି ଯୋଉ ପରିଶ୍ରମ ଲାଗୁଛି ସେଟା ମୁଁ ଫିଲ୍ କରୁଛି। ଫିର୍ ବି ଯୋଉ କ'ଣ ଯେ ତୋଟା ରହିଛି କ'ଣ ହିଡେନ୍ ୱାଟରଫଲ୍, ନିହାତି ହିଡେନ୍ ଜିନିଷ ପାଇଁ ହେଲେ ଟିକେ ପରିଶ୍ରମ ଦରକାର। ରାଜ। ଡେଷ୍ଟିନେସନକୁ ତ ଯିବାକୁ ପଡିବ। ତୁ କ'ଣ ଥକୁନୁ କି ବେ? ରାଜ ଭାଇ ପୁରା ଆଗରେ। ଭାଇମାନେ ଏଠି ରଜ ଦୋଳି କରିସାରିଲେଣି। ଗାଜଲବାଡ଼ି ଘାଟି ତ ଲାଗିକି ଏଇଟା। ଆଉ ତମେ ସମସ୍ତେ ତ ଜାଣିଥିବ ଗାଜଲବାଡ଼ି କେତେ ହାତୀ। ଏ ବାଉଁଶ ଦେଖିକି ଲାଗୁଛି, ଆମକୁ ବି ଡର ଲାଗୁଛି ଟିକେ ଟିକେ କି ହାତୀ କୋଉଠି ଆମେ ନ ଭେଟୁ। ମ୍ୟାକ୍ସିମମ୍ ଆମେ ବଏଜ୍ ମାନେ 10 ଜଣ ଖଣ୍ଡେ ଆସିଛୁ ଏଠିକୁ। ଆକ୍ଚୁଆଲି ତ 10 ଜଣ ତ ହାତୀ ଆଗରେ କିଏ ରାଜ ହେଇପାରିବ ନାହିଁ ନା। ଆକ୍ଚୁଆଲି ୱାଟରଫଲ୍ ପାଖାପାଖି ପହଞ୍ଚି ଗଲୁଣୁ, ତ ସାଉଣ୍ଡ ବି ଆସିଛି ୱାଟରଫଲ୍ର। ତ ଏଇଠୁ ଆଉ 300 ମିଟର ପାଖାପାଖି ହେଇଯିବ। ତ ସେ 300 ମିଟର ଉଲିଲା ବେଳୁ ଆମର ପୁରା ଝାଳରେ ପୁରା ଦେହ କମ୍ କମ୍। ଗମ୍ ଗମ୍। ଆକ୍ଚୁଆଲି ଡର ତ ଥିଲା ଅନ୍ଧାର ହବ ବୋଲି। ଟ୍ରେକିଂ କରିକି ତ ଆସିଲୁ, କିନ୍ତୁ ଏବେ ଚାରିପଟେ ବାଉଁଶ ଦେଖିକି ଆକ୍ଚୁଆଲି ହାତୀ ବି ଡର ଲାଗୁଛି। ଆକ୍ଚୁଆଲି ଆଉ ଜାଣିଛ, ଆଉ ଗୋଟେ ମାତ୍ର 200 ମିଟର ପରେ ସେ ୱାଟରଫଲ୍। Actually ଭାଇ- ପାଖ। ଗାଁ ଲୋକ ବି କହୁଥିଲେ ହାତୀର ପ୍ରୋବ୍ଲେମ୍ ବୋଲି। ଫାଇନାଲି ୱାଟରଫଲ୍ ପହଞ୍ଚିଗଲୁ ଆମେ। ସୋ ତଳେ ରହିଲା ୱାଟରଫଲ୍ଟା। ଆମେ ତ ଆସିଥିଲୁ ଏକ୍ସପ୍ଲୋର କରିବୁ ବୋଲି, ବଟ୍ ତମେ ଦେଖ ତାଙ୍କର ଅବସ୍ଥା। ପଡ଼ିକି ଭାଇ। ସେଠି ପଡ଼ିଗଲେ ଏବଂ ତାଙ୍କର ଫୋନ୍ ବି ଭାଙ୍ଗିଗଲା। ଦେଖିଆ କ'ଣ ଆମେ ଏତେ ଲସ୍ କରିକି ଗୋଟେ ଭଲ ଜାଗା ଦେଖିପାରୁଛୁ କି କ'ଣ। ଚାଲନ୍ତୁ ଦେଖିବା। ଫାଇନାଲି ୱାଟରଫଲ୍ ତଳେ ପହଞ୍ଚି ତ ଯାଇଛୁ। ଆହୁରି ପୁରା ତଳକୁ ଯିବାକୁ ପଡ଼ିବ, ତଳକୁ ଓହ୍ଲିକି ଯିବାକୁ ପଡ଼ିବ ଏ ରୋଡ଼ରେ। ଆଉ ଭିଉ କେମିତି ଲାଗୁଛି? ଫାଇନାଲି ଆମେ ଏଠି ପହଞ୍ଚିଛୁ ୱାଟରଫଲ୍ରେ, ତ ଆପଣମାନେ ଏନ୍ଜୟ କରନ୍ତୁ। ଫାଇନାଲି ଆଉ ସମସ୍ତ ସାଙ୍ଗମାନେ ଆଉ। ଏଇ ଡେଷ୍ଟିନେସନରେ ପହଞ୍ଚିକି ବହୁତ ସାରା ମଜା ମସ୍ତି ଏନ୍ଜୟ କଲୁ। ଆଉ ଏଇ ୱାଟରଫଲ୍ଟି ଆଉ ଦେଖିବାକୁ କେତେ ଯେ ସୁନ୍ଦର, ଆପଣମାନେ ନିଜେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ଏଇ ୱାଟରଫଲ୍ ପାଇଁ କେତେ ଯେ ସୁନ୍ଦର, ତା ପାଇଁ ୱାର୍ଡ଼ ମଧ୍ୟ ଆଉ ଅଭାବ ପଡ଼ିଯିବ। ଆଉ କିଛି ନୁହଁ, ବହୁତ ମଜା ହେଲା, ମସ୍ତି ହେଲା। ଆଉ ବାଏ ବାସ୍। ଆକ୍ଚୁଆଲି ୱାଟରଫଲ୍ ସବୁ ଏନ୍ଜୟ ସରିଗଲା। ଏବେ ବର୍ତ୍ତମାନ ଯିବୁ ଆମେ। ତ ୱାଟରଫଲ୍ ହାଇଟ୍ 100 ଫୁଟ ହେଇଯିବ, 100 ଫୁଟ ହେଇଯିବ। ତ 150 ଫୁଟ ପାଖାପାଖି ହେଇଯିବ, 150 ଫୁଟ ହେଇଯିବ। ତ ଏବେ ଯିବୁ, ଆହୁରି ଟ୍ରାକିଂ କରିବାକୁ ପଡ଼ିବ, ଘାଟି ଚଢ଼ିବାକୁ ପଡ଼ିବ। ହଉ, ଫାଇନାଲି ୱାଟରଫଲ୍ ବୁଲା ସରିଲା। ଏବେ ବର୍ତ୍ତମାନ ଆମେ ଘରକୁ ଯିବୁ। ବହୁତ ବଢ଼ିଆ ୱାଟରଫଲ୍, ଆପଣମାନେ ଆସନ୍ତୁ। ତ ମନୋଜ ଭାଇ, କେମିତି ଲାଗିଲା? ବହୁତ ହି ମଜା ଲାଗିଲା, ବହୁତ ହି ଖୁସି ଲାଗିଲା। ଏତେ ବଡ଼ ସୁନ୍ଦର ୱାଟରଫଲ୍ରେ ଆମେ ସାଙ୍ଗମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲୁ। ଆଉ ଆମେ ଚାହୁଁଛୁ ଆପଣମାନେ ମଧ୍ୟ ଏଇ ୱାଟରଫଲ୍କୁ ଭିଜିଟ୍ କରନ୍ତୁ। କିନ୍ତୁ ଆମେ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିବୁ କି ଆପଣ ଆପଣଙ୍କ ସାଥିରେ ଆପଣଙ୍କର ଫ୍ୟାମିଲିର ସିନିୟର ସିଟିଜେନ୍ କିମ୍ବା କୌଣସି ଗାର୍ଲସମାନଙ୍କୁ ସାଥିରେ ନେଇକି ଆସିବେନି, କାହିଁକିନା ଚଲା ପଥଟା ଟିକେ ରିସ୍କି ଅଛି। ଆଉ ସବୁ କିଛି ଠିକ୍ଠାକ୍, ସେମିତି କିଛି ବି ପ୍ରୋବ୍ଲେମ୍ସ ନୁହଁ। ଆଉ ବାସ୍, ଆମେ କ'ଣ କହିବା? ଆଉ ଟ୍ରେକିଂ ତ ବେଶୀ ପେନଫୁଲ୍ ହେଲା, କିନ୍ତୁ ରିଜଲ୍ଟ ବି ଆମେ ସେମିତି ପାଇଛୁ। ଆମ ଡେଷ୍ଟିନେସନ୍ ବହୁତ ସୁନ୍ଦର, ଦେଖିପାରୁଥିବେ। ୱାର୍ଡ ନାହିଁ ସାର୍, ୱାର୍ଡ ନାହିଁ ଏଇ ସୁନ୍ଦର ୱାଟରଫଲ୍ ପାଇଁ। କେତେ ତାରିଫ କରିବା? ଏଇଟା ଆକ୍ଚୁଆଲି ହିଡେନ୍ ହେଇକି ଅଛି ବୋଲି, ନହେଲେ ଦାରିଙ୍ଗବାଡ଼ ଯେତିକି ସବୁ ଟୁରିଷ୍ଟ ଏଇଠୁକୁ ଆସିବା କଥା। ବଟ୍ ଆମେ ଏବେ ଯିବୁ କେମିତି, ସେଇଟା ଆମକୁ ପଡ଼ିଛି। ଦେଖିବା କ'ଣ ହେଉଛି, କେମିତି ଖାଲି ଯାଉଛୁ। ମାନେ 100 ଫୁଟ ଅଧିକ ବି ହେଇପାରେ ୱାଟରଫଲ୍ଟା। ତ ଭଲ ଲାଗିଲା, ବୁଲିଲୁ। ଆଉ ଭଲ ଲାଗିବା ଭିତରେ ବି ଦୁଃଖ ଅଛି। ମୁଁ ପଡ଼ିଗଲି, ମୋ ଫୋନ୍ ବି ଭାଙ୍ଗି ଯାଇଛି। ତ ଗଲା ପରେ ଆଉ 15-16 ହଜାର ଟଙ୍କା ଦେଇ ଡିସପ୍ଲେ ପଡ଼ିବାକୁ ପଡ଼ିବ। ତ ଦୁଃଖ ବି ଅଛି। ତ ଆପଣମାନଙ୍କ ପାଇଁ ଆସିଥିଲି, ତ ଆପଣମାନଙ୍କ ପାଇଁ ଭିଡ଼ିଓ ଦେଖନ୍ତୁ। ଏକ୍ସପ୍ଲୋର ହେଇନି, କାଳେ ଫାଷ୍ଟ ଭିଡ଼ିଓ ହେଇପାରେ ଏଇ ୱାଟରଫଲ୍ ଆମର। ଦାରିଙ୍ଗବାଡ଼ି ହେଉ କି କନ୍ଧମାଳ ଭିତରେ ଯାହା ବି ଏକ୍ସପ୍ଲୋର ହେଇନି, ଆମେ ଏକ୍ସପ୍ଲୋର କରିବା ପାଇଁ ଆପଣ ଚାହୁଁଥିବେ ତ ଆପଣ ସପୋର୍ଟ କରନ୍ତୁ ମୋତେ। ମୁଁ ଯାଇକି ଭିଡ଼ିଓ ବନେଇବି ସେଇଠି। ତ ଆପଣଙ୍କୁ ଯଦି ଭିଡ଼ିଓ ବି ଭଲ ଲାଗୁଛି ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ବି କରନ୍ତୁ, ସେୟାର କରନ୍ତୁ। ତ ଆପଣ ଯଦି ମୋର ଭିଡ଼ିଓରେ ବି କ'ଣ ଭୁଲ ଦେଖୁଛନ୍ତି, ଆପଣ କମେଣ୍ଟ କରନ୍ତୁ।